ନାନା ପ୍ରକାର ମାଟି ପାତ୍ରରେ ତିଆରି ହେଉଛି ଭଳିକି ଭଳି ପାରମ୍ପରିକ ଓଡ଼ିଆ ଘରର ରାନ୍ଧଣା। ପଲମରେ ତିଆରି ହେଉଛି ଚକୁଳି, ଚିତଉ ଆଉ ଛୁଞ୍ଚି ପତ୍ର ପିଠା। କ୍ଷୀର, ଚାଉଳ, କାଜୁ ଦେଇ ଆଟିକାରେ ତିଆରି ହେଉଛି କ୍ଷୀରି। ତେଣେ ହାଣ୍ଡିରେ ଅଲଗା ଭାବେ ତିଆରି ଚାଲିଛି ମଟନ। ଛୋଟ ଛୋଟ ଖଣ୍ଡ ମଟନକୁ ହାଣ୍ଡିରେ ରଖି ମିଶାଯାଉଛି ମସଲା, କଟା ପିଆଜ ଓ ତେଜପତ୍ର। ମିଶ୍ରିତ ସାଧା ତରକାରୀର ରୋଷେଇ ମଧ୍ୟ ଏ ଭିତରେ ସରିଯାଇଛି। ପାରମ୍ପରିକ ଓଡ଼ିଆ ଘରର ଏହି ଖାଦ୍ୟ ଏବେ ହାଣ୍ଡିଶାଳଗୁଡ଼ିକରୁ ହଜି ହଜି ଯାଉଥିବା ବେଳେ ଏହାକୁ ବଞ୍ଚାଇ ରଖି ଏହା ମାଧ୍ୟମରେ ଜୀବିକା ପାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଭୁବନେଶ୍ୱର ସୌଭାଗ୍ୟନଗର ବାସିନ୍ଦା ସସ୍ମିତା ନାୟକ ଓ ତାଙ୍କ ସ୍ୱାମୀ ପ୍ରତାପ କୁମାର ନାୟକ। 2019 ଠାରୁ ଓଡ଼ିଆ ଘରର ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଖାଦ୍ୟକୁ ଅଧିକରୁ ଅଧିକ ଲୋକଙ୍କୁ ପରଚ ଦେଇ ଆତ୍ମତୃପ୍ତି ମିଳୁଥିବା କହିଛନ୍ତି ଏହି ଦମ୍ପତି। ମୁଁ ଚାହୁଁଥିଲି ଓଡ଼ିଶା କୁଜିନ୍ ଆଉ ଆମର ପୁରାତନ ଖାଇବା ଉପରେ ମୁଁ ଟିକେ ତାକୁ ବହୁତ ଆଗକୁ ନେଇକି ଯାଏ। ଯେତିକି ଦୂର ମୁଁ ଚେଷ୍ଟା କରୁଛି, ମୁଁ କେତେ ଦୂର ତାକୁ ନେଇକି ଯିବି ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରୁଛି ପୁରାତନ ଖାଦ୍ୟ, ଆମ ପାରମ୍ପରିକ ପିଠାପଣା, ଯାହା ବି ମାନେ ତରକାରୀ, ସବୁ ଯେଉଁ କହନ୍ତିନି ଲଷ୍ଟ ରେସିପିସ୍, ସେଇଟାକୁ ମୁଁ ଆଗକୁ ଆଣିବାକୁ ଚାହୁଁଛି। ଆମେ ଏଠୁ କିଛି ରେଷ୍ଟୁରାଣ୍ଟ କରିବାର ନାହିଁ, କିଛି ନାହିଁ। ଆମର ମେନ୍ ଲକ୍ଷ୍ୟ ହେଲା ମାନେ ପେସେଣ୍ଟ ଫୁଡ଼୍, ଆଉ ଆମର ସିନିୟର ସିଟିଜେନ୍ ଫୁଡ଼୍ କହିଲେ ଲୋକ ଯେମିତି ଆମକୁ ବୁଝନ୍ତୁ, ଯେମିତି ଆପଣ ସାବୁନ କହିଲେ ଲୋକ ଲକ୍ସକୁ ବୁଝୁଛନ୍ତି ଗୋଟେ ବ୍ରାଣ୍ଡ, ଯେମିତି ଆପଣ ମିଲ୍କମେଡ୍ କହିବେ ଆପଣ ମିଠାଇ ମେଡ୍ କେତେ କ'ଣ ଆସୁଛି, କିନ୍ତୁ ଲୋକ ମିଲ୍କମେଡ୍ ମାନେ ମିଲ୍କମେଡ୍କୁ ବୁଝୁଛନ୍ତି। ସେମିତି ଗୋଟେ ସିନିୟର ସିଟିଜେନ୍ ଫୁଡ଼୍ ଆଉ ପେସେଣ୍ଟ ଫୁଡ଼୍ କହିଲା ମାନେ ଲୋକ ଆମକୁ ବୁଝନ୍ତୁ। ସରିଯାଇଛି ରୋଷେଇ, ଆସିଯାଇଛି ଅର୍ଡ଼ର ଦେଇଥିବା ଗ୍ରାହକଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାର ବେଳ। ପ୍ୟାକ୍ ପାଇଁ ପ୍ରସ୍ତୁତ କରୁଛନ୍ତି ସସ୍ମିତା। ପ୍ୟାକ୍ କରିବା ପୂର୍ବରୁ ଗୋଟିଏ ଜାଗାରେ ଆଣି ରଖାଯାଇଛି ସମସ୍ତ ଖାଦ୍ୟ। ପ୍ରସ୍ତୁତ ବ୍ୟଞ୍ଜନଗୁଡ଼ିକ କଂସା ଓ ମାଟି ବାସନରେ ଅତ୍ୟନ୍ତ ଲୋଭନୀୟ ଦେଖାଯାଉଛି। ବଢ଼ାଯାଇଛି ଚକୁଳି, ଚିତଉ, କ୍ଷୀରି ଆଉ ତରକାରୀ। ସେଗୁଡ଼ିକୁ ଅର୍ଡ଼ର ଅନୁଯାୟୀ ପୃଥକ ଡବା ଭିତରେ ପ୍ୟାକ୍ କରୁଛନ୍ତି। ବ୍ରେକ୍ଫାଷ୍ଟ ଠାରୁ ଡିନର ଅର୍ଥାତ୍ B2D ନାଁରେ ନାମିତ କ୍ଲାଉଡ୍ କିଚେନ୍ର ପରିଚାଳିକା ସସ୍ମିତା। ସସ୍ମିତାଙ୍କ ସ୍ୱାମୀ ରୋଷେଇରେ ସହଯୋଗ କରିବା ସହିତ ପୁଅ ଆଖପାଖର ଅର୍ଡ଼ର ଦେଇଥିବା ଠିକଣାରେ ଖାଦ୍ୟ ନେଇ ଯୋଗାଇ ଦେଉଛନ୍ତି। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି ଓ ପାରମ୍ପରିକ ଓଡ଼ିଆ ପିଠାପଣା ଓ ଦେଶୀ ରାନ୍ଧଣାର ମଜା ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ 9436430886 ନମ୍ବରରେ ଅର୍ଡ଼ର ଦେଇପାରିବେ। ଏଠାରୁ ପ୍ରାୟତଃ ଖାଦ୍ୟ ମଗାଉଥିବା ବରିଷ୍ଠ ନାଗରିକ SK ମହାପାତ୍ର ଓ ତାଙ୍କ ପତ୍ନୀ ଉଷା ମହାପାତ୍ର କହନ୍ତି, ଏଠାରୁ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଖାଇବା ଦିନଠୁ ଆମେ ହୋଟେଲ ଖାଇବା ଛାଡ଼ି ଦେଇଛୁ। ଖାଇବା ତ ମାଇଣ୍ଡ ବ୍ଲୋଇଂ, ଖାଇବା ଛଡ଼ା ତାଙ୍କର ଯେଉଁ କ'ଣ କହନ୍ତି ନା, ତାଙ୍କର ଯେଉଁ ପ୍ୟାର ଥାଏ, ତା ଦେହରେ ଲଭ୍ ଥାଏ, ଯେଉଁ ଆଫେକ୍ସନ୍ ଥାଏ, ଯେଉଁ ଡେଡିକେସନ୍ ଥାଏ, ସେଇଟା ଗୋଟେ ଅନ୍ପାରାଲେଲ୍ ଏକଦମ। ମାଟି ହାଣ୍ଡି ସେଥିରେ ଦେଇଥିଲେ ମଟନ୍, ସେ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ଆମେ ଇନଫ୍ୟାକ୍ଟ ତାପରେ ମାନେ ଟୁ ବି ଏକ୍ଜାଜରେଟେଡ୍, ଆମେ ତାପରେ ହୋଟେଲ ଯିବା ବନ୍ଦ କରିଦେଇଛୁ ପୁରା। ଇଟ୍ ଇଜ୍ ୱଣ୍ଡରଫୁଲ୍ ୱଣ୍ଡରଫୁଲ୍ ବିକଜ୍ ଆକ୍ଚୁଆଲି ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଆମେ କଲେ, ମୋର ଝିଅ ଥ୍ରୁରେ ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ ହୋଇପାରିଲି ତାଙ୍କ ସାଙ୍ଗରେ। ଆଣ୍ଡ ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ଆମକୁ ଆଣିକି ଖାଇବାଟା ଦେଲେ, ଆମେ ମୋତେ କୋଭିଡ଼୍ ହୋଇଥିଲା, ସେତେବେଳେ ମୁଁ କହିଲି ମାନେ ଗୋଟେ ଲାଗିଲା, ସେ ଜମା କହିଲେ ନାଇଁ ଆଣ୍ଟି ମୁଁ କିଛି କୋଭିଡ଼୍ ହେଇଛି ବୋଲି ମୁଁ ଦୂରରେ ରହିବିନି, ମୁଁ ତୁମ ସାଙ୍ଗରେ ସେମିତି ହେଇକି ଦେବି, ତୁମକୁ ସେତିକି ଲଭ୍ରେ ଦେବି, ତୁମେ ସେ ଆଉ ତାଙ୍କର ବିଶ୍ୱାସ କରିପାରିବନି, ତାଙ୍କ ଖାଇବାଟା ଖାଇକିରି ମୁଁ କେବେ ୱିକ୍ନେସ୍ଟା ମୋର ମୁଁ ଫିଲ୍ କରିପାରିଲିନି କୋଭିଡ଼୍ର। ଆମ ଓଡ଼ିଆଙ୍କ ହାଣ୍ଡିଶାଳରୁ ଗୋଟିଏ ପରେ ଗୋଟିଏ ବ୍ୟଞ୍ଜନ ହଜିବାକୁ ବସିଥିବା ବେଳେ ଏ କିଚେନ୍ ଆମର ସମୃଦ୍ଧ ଖାଦ୍ୟ ବିବିଧତାକୁ ସଂରକ୍ଷିତ ଓ ସୁରକ୍ଷିତ କରିବା ଦିଗରେ ଆରମ୍ଭ କରିଛି ଛୋଟ ଏକ ପଦପାତ। ଭୁବନେଶ୍ୱରର କ୍ୟାମେରା ପର୍ସନ୍ ହେମନ୍ତ କୁମାର ଓ ଟୁନା ମଣ୍ଡଳଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।